ତାର ବି ସ୍ୱାଦ ଥାଏ, ତାର ବି ରୁଚି ଥାଏ। ଆଉ ଏଠି ସମ୍ବଲପୁର ବାର୍ର ପକୁଡ଼ି ବିଷୟରେ ମୁଁ ଆଗରୁ ଶୁଣିଥିଲି, ଆଉ ଯେତେବେଳେ ବନ୍ଧୁମାନେ କହିଲେ ନାଇଁ ପକୁଡ଼ି ଖାଇକି ଯିବା, ଆଉ ଏମିତି ମୁଁ ଖାଦ୍ୟ ପ୍ରିୟ ଲୋକ, ଆଉ ସମ୍ବଲପୁରର ଷ୍ଟ୍ରିଟ୍ ଫୁଡ଼୍ର ନିଜର ଗୋଟେ ନିଆରା ସ୍ୱାଦ ଅଛି। ମୋତେ ବହୁତ ଭଲ ଲାଗିଲେ ବେହେରା ଭାଇର ଦୋକାନରେ ପକୁଡ଼ି ଖାଇକି। ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ପ୍ରେରଣା ମୋ ପାଇଁ, ଆଉ ସବୁଠୁ ବଡ଼ ମୋ ପାଇଁ ଉତ୍ସାହର ବିଷୟ ଯେ ସିଏ ଡିଜିଟାଲି ପେମେଣ୍ଟ ନେଉଛି। ମୁଁ ତାକୁ ଯେତେ ସବୁ ଆମେ ପକୁଡ଼ି ଖାଇଲୁ, ତାକୁ ମୁଁ ପେମେଣ୍ଟ ଡିଜିଟାଲ ପ୍ଲାଟଫର୍ମରେ କଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।